ଷ୍ଟୁଡେଣ୍ଟସ୍, ଆଜି ଆମେ ପଞ୍ଚମ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପର ପାଇଁ କଥାଏ ଏବଂ ଘର ପାଇଁ କଥାଏ ବିଷୟରେ ପଢ଼ିବା। ହେଲା, ପର ପାଇଁ କଥାଏ ଘର ପାଇଁ କଥାଏକୁ ଲେଖିଛନ୍ତି ରାମପ୍ରସାଦ ମହାନ୍ତି। ନାନୁ ବାବୁଙ୍କ ଘରେ ବୈରାଗୀ ମୂଲ ଲାଗି, ବୈରାଗୀ ସଲଖ ସୁନ୍ଦର ଭେଣ୍ଡିଆଟି, ଦେହରେ ବହୁତ ବଳ, ମାତ୍ର ତାହା କାମ ନାନୁ ବାବୁଙ୍କ ମନକୁ ପାଏ ନାହିଁ, କାରଣ କଠିନ କାମ ପଡ଼ିଲେ ସେ ବାର ବାର ଆଣ୍ଠେଇ ପଡ଼ିଲା ପରି ଜଣାଯାଏ। କାମ ସରୁ କରୁ କରୁ ମଝିରେ ସେ ବସିଯାଏ, କେତେବେଳେ ସାଙ୍ଗରେ ଆଣିଥିବା ଚୂଡ଼ାମୁଢ଼ି ଚୋବାଇ ଖାଉଥାଏ, ଓଠ ନାଲି କରୁଥାଏ। ମାଲିକ କିମ୍ବା ଆଉ କେହି ଆସିବାର ଦେଖିଲେ ସେ କାମ କରୁଛି ବୋଲି ଛଳନା କରେ। ଏମିତି ଲୋକଙ୍କୁ କହନ୍ତି କାମ ଚୋର। ଘଡ଼ିକେ ପହରେ ବୈରାଗୀ ସୂର୍ଯ୍ୟ ଆଡ଼କୁ ଅନାଇ, ଦିଅଙ୍କ ପୋଖରୀ ଆରପଟେ ପୋଲାଙ୍ଗ ଗଛ ପଛରେ ସୂର୍ଯ୍ୟ କେତେବେଳେ ଲୁଚିବ ସେ କଥା ଦେଖୁଥାଏ। ତ କେତେବେଳେ କାମ ଛାଡ଼ି ଚାଲି ଆସିବା ସମୟ, କାମ ଶେଷରେ ମଜୁରୀ ଧରି ଘରକୁ ଫେରି ଆସେ। ବୈରାଗୀର ଆସିବା ଓ ଯିବା ସମୟଟା ଠିକ୍ ଥାଏ, ମଜୁରୀ ମଧ୍ୟ ଥୁଆ। ହେଲେ କାମରେ ଯାହା ଖୋଇଛା କାମ କରୁଥିବା ବେଳେ ଭାବେ ସଞ୍ଜ ବେଳକୁ ତ ମଜୁରୀ ମିଳିବ, ଏତେ ବଳ ଖଟାଇ କାମ କରିବ କାହିଁକି। ସେ ପୁଣି ଭାବେ ନାନୁ ବାବୁ ଯେଉଁ ଅଫିସରେ କାମ କରନ୍ତି ସେଟାକୁ ତ ସେ ଡେରିରେ ଯାଇ ସହଳ ଫେରନ୍ତି, ସେଥିରେ ତ ପୁଣି ଦିନେ ଦିନେ ରହିଯାଆନ୍ତି, ତଥାପି ଦରମା ତାଙ୍କର ଥୁଆ। ସେ ଏବେ କେଉଁ ପୁରା ସମୟ ଦେଇ କାମ କରନ୍ତି ଯେ। ହେଲା, ତ ସେଦିନ ମଜୁରୀ ପାଇବା ପରେ ବୈରାଗୀ ତଳ ତଳ ହୋଇ ଘରକୁ ଫେରି ଆସିଲା। ଗୋଟିଏ ବଡ଼ ଅଖାରେ କୋବି ବାନ୍ଧିଲା, ଠେକା ଭିଡ଼ି ଅଖାଟା ମୁଣ୍ଡରେ ଥୋଇଲା, ଦୁଇଟା ବଡ଼ କାନ୍ଦି କଦଳୀ ଭାର କରି କାନ୍ଧରେ ଝୁଲାଇଲା। ସେତକ ବିକିବ ବୋଲି ହାଟକୁ ସେ ଚାଲି ଆସିଲା। ଅକସ୍ମାତ ବାଟରେ ଭେଟ ହୋଇଗଲା ନାନୁ ବାବୁଙ୍କ ସାଙ୍ଗରେ। ବାବୁ ମଧ୍ୟ ହାଟକୁ ଯାଉଛନ୍ତି। ଯାଉ ଯାଉ ବାଟରେ ନାନୁ ବାବୁ ପଚାରିଲେ, କିରେ ବୈରାଗୀ, ହାଟକୁ ଯାଉଛୁ? ହଁ ଆଜ୍ଞା। କ'ଣ ଅଖାରେ କୋବି ପୁରା ହୋଇଛୁ? ହଁ ଆଜ୍ଞା। ଏତେ ବଡ଼ ବଡ଼ କୋବି ତ ବିଲରେ ହୋଇଥିଲା ନା? ହଁ ଆଜ୍ଞା। ବୋଝଡ଼ା ତ ଖୁବ୍ ଭାରି ହୋଇଥିବ, ତା ସାଙ୍ଗରେ ପୁଣି ଭାରି କଦଳୀ କାନ୍ଧେଇଛୁ, ଏ ତ ବଗିଚା କଦଳୀ ନା? ହଁ ଆଜ୍ଞା। ତାପରେ ତୁ ତ ଆମ ଘରେ କାମ କଲାବେଳେ ଅଧା ଟୋକେଇ ମାଟି ଉଠାଇ ଆଣ୍ଠେଇ ପଡ଼ୁ, ଏତେ ବଡ଼ ବୋଝ ନେଇ ଏତେ ବାଟ ଚାଲି ଚାଲି ହାଟକୁ ଯାଉଛୁ କିପରି? ହେଲା।